ଆମେ କିଛି ଯୁବକ ଏକାଠି ମିଶିଛନ୍ତି ଆଉ ଆମ ଦଳର ନାଁ ସେଥିପାଇଁ ରଖି ସ୍ୱାଭିମାନୀ ଦଳ। ଆମେ ଯଦି ଆମେ ଦେଖିବା, ଆମ ଓଡ଼ିଶାରେ ଦୀର୍ଘ ଦିନ ଧରି ଯେଉଁ ବିଜୁ ଜନତା ଦଳ ସରକାର ଚାଲିଛି, ସରକାର ଅଛି, ଚିଫ୍ ମିନିଷ୍ଟର ଅଛନ୍ତି, ସିଏ ସବୁ ଅଛନ୍ତି, କିନ୍ତୁ କାମ କିଛି ହେଇପାରୁନି। ଆପଣ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଆପଣ ଯଦି ଆମେ ପରିମଳ କଥା ଦେଖିବା, ଆପଣଙ୍କର ସୁରକ୍ଷା କଥା ଦେଖିବା, ଏଠି ନାରୀ ନିର୍ଯାତନା କେତେ ମାତ୍ରାରେ ବଢ଼ିଗଲାଣି। ତେଣୁ ଆମେ ତାକୁ ପରିବର୍ତ୍ତନ କରିବା ପାଇଁ ଆମ ମାଟିରେ, ଓଡ଼ିଶା ମାଟିରେ ଆମେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ହେଉ। ତେଣୁ ଆମର ଯେଉଁ ଦଳ ଆମେ କରିଛନ୍ତି ସ୍ୱାଭିମାନୀ ଭାବରେ, ମୁଁ ତ ଜଣେ ସ୍ୱାଭିମାନୀ, ତେଣୁ ଆରମ୍ଭ କରିବା ମୁଁ ଜଣେ ସ୍ୱାଭିମାନୀ ଭାବରେ। ତାପରେ ପରବର୍ତ୍ତୀ ସମୟରେ ମୋର ଦଳରୁ, ମୋ ପରିବାରରୁ, ମୋ ଦେବଗଡ଼ ମାଟିରୁ, ମୋ ଓଡ଼ିଶା ମାଟିରୁ ଏଇଟା ପରିବର୍ତ୍ତନ ହେବାର ଆବଶ୍ୟକ। ଆପଣ ଭାବୁଛନ୍ତି ଓଡ଼ିଶାରେ ଆପଣ ବିକଳ୍ପ ଭାବରେ ଠିଆ ହେଇପାରିବେ? କାହିଁକି ନୁହଁ ଆଜ୍ଞା, ବିକଳ୍ପ ନିହାତି ଆବଶ୍ୟକ। ମୋ ଭଳିଆ ଯଦି କିଛି ଯୁବକ ଏକତ୍ରିତ ଆମେ ହେଇପାରିବା, ଆମେ ତ ହେଇଗଲୁଣି, ଆଗକୁ ବଢ଼ିବୁ ଆଉ ପରିବର୍ତ୍ତନ ନିଶ୍ଚୟ ହେବ। ଆଜି ନହେଲେ କାଲିକି ନିଶ୍ଚୟ ହେବ। ଆପଣ ଲେଖିଛନ୍ତି ରାଜନୀତି ନୁହେଁ, ତାହେଲେ ଆଉ କ'ଣ କରିବାକୁ ଚାହୁଁଛନ୍ତି? ଆମେ ରାଜନୀତି ଯେଉଁ କରୁଛୁ ଏଠି ସ୍ୱାଭିମାନର ରାଜନୀତି। ମୁଁ ଯେଉଁ ରାଜନୀତି କରିବା ପାଇଁ ଚାହୁଁଛି ସିଏ ବା ମୋ ଦଳ ଯେଉଁ ରାଜନୀତି କରିବା ପାଇଁ ଚାହୁଁଛି, ସିଏ ନିଜ ସୁଖ ପାଇଁ ଚାହୁଁନାହିଁ ବା ନିଜର ଭବିଷ୍ୟତ ପାଇଁ ଚାହୁଁନି। ଏଇ ଓଡ଼ିଶା ମାଟିର ଆମର ଚାହୁଁଛି ଏଇ ଓଡ଼ିଶା ମାଟିର ବିକାଶ ପାଇଁ। ସେବା ନୀତି। ସେବା ନୀତି, କେବଳ ସେବା ପାଇଁ। ଏଠି ଆମେ ରାଜନୀତି କରିବୁ ସେବା ପାଇଁ। ଏଠି ରାଜନୀତି କରିବୁ ନିଜର ପରିବାର ପାଇଁ, ନିଜ ପାଇଁ ନୁହଁ, ଏ ଓଡ଼ିଶା ମାଟି ପାଇଁ। ରାଜନୀତି ତ ବହୁତ ବ୍ୟୟ ସାପେକ୍ଷ। ଆପଣ ଏଇ ଯେଉଁ ଅର୍ଥର ଯେଉଁ ଖେଳ ଚାଲିଛି, ଏଥିରେ ଆପଣ କିଛି କରିପାରିବେ ବୋଲି ଆଶା ରଖିଛନ୍ତି? ମୋ ଓଡ଼ିଶାବାସୀ ଚାହିଁଲେ ସବୁ କିଛି କରିପାରିବେ। ମୋ ଓଡ଼ିଶାବାସୀ ଚାହିଁଲେ ଜଣକୁ 24 ବର୍ଷ ଶାସନ ଦେଇପାରିବେ। ମୋ ଓଡ଼ିଶାବାସୀ ଯଦି ଚାହିଁବେ, ମୋ ଭଳିଆ ସ୍ୱାଭିମାନୀ ଲୋକଙ୍କୁ ନେଇ, ମୋ ଦଳର ଲୋକମାନଙ୍କୁ ବି, ସ୍ୱାଭିମାନୀ ଲୋକମାନଙ୍କୁ ନେଇକି କିଛି ନା କିଛି କରିପାରିବେ। ଅସମ୍ଭବ କିଛି ନାହିଁ। Impossible is not a word, it's a possible. ଆପଣଙ୍କର ପ୍ରାଥମିକତା କ'ଣ ରହିବ ରାଜନୀତିରେ? ରାଜନୀତିରେ ଆଜ୍ଞା, ଆମର ବେସିକ୍ ନିଡ୍ସ ଯାହା ଅଛି ଆମର, ଯେମିତି ଆମର ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଶିଳ୍ପ କୁହନ୍ତୁ, କୃଷି କ୍ଷେତ୍ରରେ ହଉ ବା ସୁରକ୍ଷା କ୍ଷେତ୍ରରେ ହଉ, ସବୁକୁ ଆମେ ପ୍ରାଥମିକତା ଦେବା ପାଇଁ ଆମ ଦଳ ନିଷ୍ପତ୍ତି। ସରକାର ତ ବହୁତ କିଛି କରୁଛନ୍ତି, ଭୁବନେଶ୍ୱର ପୁରା ଚକଚକ। ହଁ, ତାହେଲେ ଆପଣ ଆସିକି ଅଧିକା ଆଉ କ'ଣଟେ କରିବେ? ଚକଚକ ଯେଉଁ କରାଯାଇଛି, ଆମେ ଆପଣମାନେ ଦେଖିଥିବେ, ଏବେ 5T ବୋଲି ଗୋଟେ ବଡ଼ କନସେପ୍ଟ ବାହାରିଛି। 5Tରେ ଆଜ୍ଞା ଟିର ମାନେ କିଛି ନାହିଁ। ଏବେ ଟାଇମ୍ ଗୋଟେ କନସେପ୍ଟ, ଟାଇମିଂ, ଟାଇମିଂ କିଛି ନାହିଁ। ଟ୍ରାନ୍ସପାରେନ୍ସି, ଟ୍ରାନ୍ସପାରେନ୍ସି ଆଜ୍ଞା, ଯଦି 5 ଲକ୍ଷ ଟଙ୍କାର ଗୋଟେ ବଜେଟ୍ ଆସିଲା, ଯଦି ସେଠାରେ ଲକ୍ଷେ ଟଙ୍କା ଖର୍ଚ୍ଚ, 4 ଲକ୍ଷ ମାରିଦେଲା, ଏଇଟା କ'ଣ ଟ୍ରାନ୍ସପାରେନ୍ସି? ତେଣୁ ଏଇ ଯେଉଁ ଅତୀତରେ ଯାହା ଘଟିଛି, ତାକୁ ନିଶ୍ଚୟ ଭାବରେ ଆମେ ପରିବର୍ତ୍ତନ କରିବା ପାଇଁ ଆମର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ସୁରକ୍ଷା ହେଉ ବା ପରିମଳ ହେଉ ବା ଯେକୌଣସି କ୍ଷେତ୍ରରେ ଆମେ ଯେଉଁ ପଛରେ ରହିଛନ୍ତି, ଆପଣମାନେ ଦେଖିବେ, ଓଡ଼ିଶା ହେଉଛି ଭାରତରେ ଗୋଟେ ପଛୁଆ ରାଜ୍ୟ। ମୁଖ୍ୟମନ୍ତ୍ରୀ କିନ୍ତୁ ଆଗରେ, କିନ୍ତୁ କାମରେ ନୁହଁ, ସେ କେବଳ କଥାରେ। ଆଚ୍ଛା, ତାହେଲେ ଆପଣ ତାହେଲେ କ'ଣ ପ୍ରାଥମିକତା ରହିବ ଯଦି ଆପଣଙ୍କୁ ଦେବଗଡ଼ବାସୀ ବାଛ? ଦେବଗଡ଼ ଆଜ୍ଞା ପଶ୍ଚିମ ଓଡ଼ିଶାର ଗୋଟିଏ ପଛୁଆ ଜିଲ୍ଲା। 1994 ମସିହା ଜାନୁଆରୀ ମାସ 1 ତାରିଖରୁ ଗୋଟିଏ ଜିଲ୍ଲା ଭାବରେ ଇଏ ତିଆରି ହେଲାଣି, କିନ୍ତୁ ଏଇ ଜିଲ୍ଲାରେ ଶିକ୍ଷାର, ସ୍ୱାସ୍ଥ୍ୟର କୌଣସି କ୍ଷେତ୍ରରେ ବିକାଶ ହୋଇପାରିନାହିଁ। ଏପରିକି କାଲି ମୋ ସ୍ତ୍ରୀ, ନିଜ ସ୍ତ୍ରୀ, ମୁଖ୍ୟମନ୍ତ୍ରୀ ସ୍ତ୍ରୀ, ସିଏ ଯେତେବେଳେ କାଲି ତାଙ୍କୁ ଦେବଗଡ଼ରେ ମୁଁ ରୋଡ଼ରେ ବସି ନେଉଥିଲି, କହିଲେ, "ଏଇଟା ରାସ୍ତା ନା ଏଇଟା କ'ଣ?" ଲୋକମାନେ କିଛି ଜାଣିପାରୁନାହାନ୍ତି। ମାନେ ମୋ ସ୍ତ୍ରୀ ଯିଏ ପ୍ରଥମେ ବିରୋଧ କରୁଥିଲା, ସିଏ ମୋତେ ବର୍ତ୍ତମାନ ସମର୍ଥନ କରୁଛି ଯେ ତୁମେ ଆଗକୁ ଯାଅ, ମୁଁ ତୁମ ପଛରେ ଅଛି।